ଜୟ ଜଗନ୍ନାଥ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2026କୁ ସ୍ୱାଗତମ କରାଯାଉଛି। ସବୁଆଡ଼େ ତ ଅଛି ଜିରୋ ନାଇଟ୍ ଆଉ ଫିଷ୍ଟ ଭୋଜି ଭାତରେ ସମସ୍ତେ ଅଛନ୍ତି, କିନ୍ତୁ ଭୋଜି ଭାତ ଭିତରେ ବି କିଛି ଅକୁହା ଜିନିଷ ଅଛି। ଯେଉଁମାନଙ୍କ ବାପାଙ୍କ ରୋଜଗାର କମ୍, କିନ୍ତୁ ପିଲେ ତୁମେ ବଡ଼ ପିଲା ହେଇକି ବି ବାପା ମାଆଙ୍କୁ ରିଜେକ୍ଟ କରି ପଇସା ନେଇକି ବୁଲାବୁଲି କରୁଛ, ତାପରେ ଭୋଜି ଭାତ କରୁଛ। ଏଇଟା ନୁହେଁ। ତୁମେ ଯଦି ବାପା ମାଆଙ୍କୁ କଷ୍ଟ ଦେଇକି କୌଣସି ଭୋଜି କରୁଛ, ତାହେଲେ ଏଇଟା ନିଶ୍ଚିନ୍ତ ଭାବେ ପ୍ରଭାବ ପକାଇବ। ବାପା ମାଆ ସେମାନେ କହୁନାହାନ୍ତି, ପିଲାମାନେ ନେଇକି ଭୋଜି କରୁଛନ୍ତି, ଖୁସି ହେଉଛନ୍ତି, କିନ୍ତୁ ସେ ଯେଉଁ 100-200 ଟଙ୍କା ଯାହା 500 ଟଙ୍କା ଯେତିକି ଦିଅନ୍ତୁ, ସେ କେଉଁଠୁ ଆରେଞ୍ଜମେଣ୍ଟ କରୁଥିବେ ନିଜେ ଭାବ। ଆଉ ତୁମେ ମାନେ ଗୋଟେ ଦିନ ବୁଧବାର ଅଛି ବୋଲି ଜୋର ଆଇଁଷ ଖାଇବ, ଗୁରୁବାର ଉପବାସ ରହିବ। ଗୁରୁବାର ମୁଁ ବ୍ରତ କରିଛି ଠାକୁରଙ୍କର, ଖାଇବେନି କିଛି। ଏମିତି ତୁମେ ଯଦି ଗୋଟେ ଦିନ ଖାଉନ, କ'ଣ ଭଗବାନ ତୁମ କଥା ଶୁଣିବେ? ଯଦି ଶୁଣନ୍ତେ, ତାହେଲେ ବାହାରେ ତ ବହୁତ ଲୋକ ମାନେ ଯେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି, ସେ ରାସ୍ତା କଡ଼ରେ ଦେଖିଛ ଛୋଟ ପିଲା ତୁମକୁ ପଇସା ମାଗନ୍ତି, ବାବୁ ଦିଅ ଖାଇବି। ସେମାନେ ଗୋଟେ ଗୋଟେ ଦିନ ଉପବାସ ରହୁଛନ୍ତି। ତୁମେମାନେ ଗୋଟେ ଦିନ ଉପବାସ ରହୁଛ, ସେମାନେ ପ୍ରାୟ ସାରା ରାତି ଦିନ ଉପବାସ ରହୁଛନ୍ତି। ତା'ମାନେ ସେ ରାସ୍ତା କଡ଼ ପିଲାର ତ କୋଟିପତି ହେଇଯାଆନ୍ତେ। ତୁମେ ଯଦି ଗୋଟାଏ ଗୁରୁବାର, ଗୋଟାଏ ସୋମବାର ଯଦି ଓଷା କରିକି କହିବ ପ୍ରଭୁ ମୋର ଚାକିରି ଖଣ୍ଡେ କରେଇ ଦିଅ, ତାହେଲେ ରାସ୍ତା କଡ଼ରେ ହଜାର ଏମିତି ବୁଲୁଛନ୍ତି ଯେଉଁମାନଙ୍କର ଘର ନାହିଁ, ଖାଇବା ପିଇବା ନାହିଁ, ମାନେ ପାଣି ପିଇକି ସେ ଉପବାସ ହେଇକି ବି ରହୁଛନ୍ତି। ସେମାନେ ତ କୋଟିପତି ହେଇଯାଆନ୍ତେ। ସେ କଥା ନୁହଁ। ନୂତନ ବର୍ଷରେ ମୁଁ ଏତିକି ସମସ୍ତଙ୍କୁ ଜଣାଉଛି, ଆଉ ସମସ୍ତଙ୍କ ବାପା ମାଆଙ୍କୁ ଆମର ଏଇଠୁ ନମସ୍କାର କରୁଛୁ। ସେମାନଙ୍କ ଦ୍ୱାରା ତୁମ ଦ୍ୱାରା କେବେ ସେ ହେବେ ସେଇଟା ତ କହିହେବନି, କିନ୍ତୁ ତୁମ ପରିଶ୍ରମ ବଳରେ ତୁମ ନିଜ ଘରର ପରିସ୍ଥିତିକି ବଦଳାଇ ପାରିବ। ପରିସ୍ଥିତି ନୁହଁ, ପରିସ୍ଥିତି ଏମିତି ନାହିଁ, ତୁମ ନିଜର ମନର ସ୍ଥିତିକି ଯଦି ବଦଳାଇ ଦେବ, ପରିସ୍ଥିତି ଅଟୋମେଟିକ୍ ବଦଳିଯିବ। କାହିଁକିନା ତୁମ ଘର ପାଖ ଲୋକ ଯିଏ ମାନେ କେବଳ ବାପା ମାଆ ଆଉ ଟିଚରକୁ ଛାଡ଼ିଦେଲେ ଗୋଟିଏ ଲୋକ ବି ଖୁସି ନାହିଁ ତୁମ ଚାକିରି ହେଇଗଲେ। ତୁମ ରିଲେଟିଭ୍ ଯିଏ ବି ହଉ, ତୁମ ଚାକିରି ହେଇଗଲେ କେବଳ ବାପା ମାଆ ଆଉ ଟିଚର, ସିଏ ଖୁସି ହେବେ ଯେ ନାଇଁ ପିଲାଟା ଚାକିରି ପାଇଲା। ଅଦରୱାଇଜ୍ ନଟ୍ ଏ ସିଙ୍ଗଲ୍ ପର୍ସନ୍ ତୁମ ସକ୍ସେସ୍ରେ ଖୁସି ହୁଅନ୍ତିନି। ଖାଲି ମିଛରେ କହନ୍ତି, କିନ୍ତୁ ହସି ଦିଅନ୍ତି, କିନ୍ତୁ ମନ ଭିତରେ ଥାଏ ଯେ ସେ ଚାକିରି ପାଇଗଲା, ମୋ ପିଲାଟା କିଛି କରୁନି, ଏଇଟା ସେ ଭାବିକି ରହିବେ। ତେଣୁ ସେ ତ ପୁରୁଣା ବର୍ଷ ଯାହା ଯେମିତି ଗଲା। ନୂତନ ବର୍ଷରେ ଟ୍ରାଏ କର, ପାଠ ପଢ଼ିବି, ଚାକିରି କରିବି, ଆଉ ବାପା ମାଆଙ୍କ ପାଇଁ ମୁଁ କିଛି ଚେଞ୍ଜେସ୍ କରିବି। ସେମାନେ କେତେ ଖଟିବେ, ବୟସ ହେଲାଣି, କେତେ ଖଟିବେ। ନୂତନ ବର୍ଷରେ ଏତିକି ଜଣାଉଛି, ତୁମେମାନେ ପାଠ ପଢ଼। କାହିଁକିନା ତୁମେ ଜିତିବାର ମଜାଟା ସେତେବେଳେ ଆସିବ ଯେତେବେଳେ ସାରା ଦୁନିଆ ତୁମ ହାରିବାକୁ ଅପେକ୍ଷା କରିଥିବ। ତୁମେ ଭାବୁଛ କେହି ଆମ ହାରିବାକୁ ଅପେକ୍ଷା କରିନାହାନ୍ତି, କିନ୍ତୁ କରୁଛନ୍ତି। ତୁମରି ଘର ପାଖ ଲୋକ, ତୁମେ ସକାଳୁ କୋଚିଂ ଆସିଲା ବେଳେ ସେ କଥା, ଝିଅଟା କ'ଣ ପାଠ ପଢ଼ୁଛି, କି ଚାକିରି କରିବ, କେତେ ପାଠ ପଢ଼ିକି ବସିଛନ୍ତି, ଇଏ ଚାକିରି କରିବ। ଏମିତି ବି ପୁଅ ପିଲାଙ୍କୁ ବି କମେଣ୍ଟ କରୁଛନ୍ତି ଯେ ରନିଂ କରୁଛି ଯେମିତି ଆର୍ମିରେ ପଶିଯିବ। ସେ ଲୋକ କହିବା କଥା କହିବେ, କିନ୍ତୁ ତୁମେମାନେ ପ୍ରୟାସ କର। କାହିଁକିନା ସେମାନେ ତୁମର ହାରିବା ଅପେକ୍ଷା କରିଛନ୍ତି। ତେଣୁ ତୁମର ଜିତିବା ସଫଳତା ସେତେବେଳେ ଭଲ ଲାଗିବ ଯେତେବେଳେ ସାରା ଦୁନିଆ ତୁମ ହାରିବା ଅପେକ୍ଷାରେ ଥିବ। ତେଣୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତୁମମାନଙ୍କୁ ଓ ତୁମ ପିତାମାତାଙ୍କୁ। ପ୍ରଭୁ ଜଗନ୍ନାଥ 2026ରେ ସବୁ ବର୍ଷ ତ ଭଲ ରହୁଛନ୍ତି। ନେକ୍ସଟ ଏଇ ଯେଉଁ ବର୍ଷଟା ଆସୁଛି ସ୍ୱାଗତମ କରୁଛେ, ସେଥିରେ ଆମେ କିଛି ଜିନିଷ ରୁଲ୍ ଆଉ ରେଗୁଲେସନ୍ ଭିତରେ ଚାଲିଲେ ସକ୍ସେସ୍ ପାଇବାଟା ସିଓର। ପ୍ରଭୁ ଜଗନ୍ନାଥ ପାଖରେ ଆମ କୋଚିଂ ତରଫରୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଏଇ ନୂତନ ବର୍ଷଟା ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ହାପି ନ୍ୟୁ ଇୟର୍ ଟୁ ଅଲ୍।